ଧୀରେ ଶାନ୍ତ ହେଉଛି ବାଂଲାଦେଶ। ସାରା ଦେଶରେ ଆର୍ମିଙ୍କୁ ମୁତୟନ କରାଯାଇଛି। ଏହା ସହ ଅନ୍ତରୀଣ ସରକାର ସ୍ଥିତି ଖୁବ୍ ଶୀଘ୍ର ଆଗଭଳି ହୋଇଯିବ ବୋଲି କହିଛନ୍ତି। ସେପଟେ ସରକାର ଆନ୍ଦୋଳନରେ ଆହତ ବ୍ୟକ୍ତିଙ୍କ ଚିକିତ୍ସା ପାଇଁ ସମସ୍ତ ସୁବିଧା ଦେବେ ବୋଲି କହିଛନ୍ତି। ଏହି ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତ ଚୀନ ତଥା ସମସ୍ତ ଦେଶ ସହ ଭଲ ସମ୍ପର୍କ ରଖିବ। ଏହାଛଡ଼ା ଭାରତ ସହ ଆମର ଭଲ ବନ୍ଧୁତା ଥିଲା, ତାହା ସେଭଳି ରହିବ। ଏହିଭଳି କିଛି ଖବର ବାଂଲାଦେଶରୁ ଶୁଣିବାକୁ ମିଳୁଛି। ଶେଖ ହସିନା ଇସ୍ତଫା ଦେବା ପରେ ଭାରତ ଓ ବାଂଲାଦେଶ ବନ୍ଧୁତାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ସମସ୍ତେ ଭାବିଥିଲେ। ମାତ୍ର ଏହାକୁ ଖଣ୍ଡନ କରିଛନ୍ତି ଅନ୍ତରୀଣ ସରକାର। ଅଗଷ୍ଟ 5ରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ଇସ୍ତଫା ଦେଇଥିଲେ ଓ ଦେଶ ଛାଡ଼ି ଭାରତର ଶରଣ ନେଇଥିଲେ। ପରେ ଦେଶରେ ଅଶାନ୍ତ ପରିସ୍ଥିତି ବଢ଼ିବାରେ ଲାଗିଥିଲା। ଶେଷରେ ଦେଶରେ ଅନ୍ତରୀଣ ସରକାର ଗଠନ ହୋଇଥିଲା। ବାଂଲାଦେଶରେ ଅନ୍ତରୀଣ ସରକାରର ମୁଖ୍ୟ ଭାବେ ନିଯୁକ୍ତ ହୋଇଥିଲେ ମହମ୍ମଦ ୟୁନୁସ। ୟୁନୁସଙ୍କ ସହ 13 ଜଣ ସଦସ୍ୟ ମଧ୍ୟ ଶପଥ ପାଠ କରିଥିଲେ। ମହମ୍ମଦ ୟୁନୁସ ଆଗରୁ ଶାନ୍ତି ନୋବେଲ ପୁରସ୍କାର ପାଇଥିଲେ, ଏଣୁ ତାଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ଥିଲା ଯେ ଖୁବ୍ ଶୀଘ୍ର ବାଂଲାଦେଶ ଦଙ୍ଗାର ଅବସାନ ଘଟିବ। ସେପଟେ ୟୁନୁସ ଭାରତ ଓ ବାଂଲାଦେଶର ସମ୍ପର୍କକୁ ନେଇ ନିଜ ମତ ରଖିଛନ୍ତି। ସେ କହିଛନ୍ତି କି ସମସ୍ତଙ୍କୁ ଜଣା କି ବାଂଲାଦେଶ ଓ ଭାରତର ସମ୍ପର୍କ ବହୁ ପୁରୁଣା ଓ ଅତ୍ୟନ୍ତ ଭଲ ଅଟେ। ଆମେ ଏହାକୁ ବଜାୟ ରଖିବାକୁ ଚାହୁଁଛୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।